ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ସଞ୍ଜ ଗୁଡ଼େ ଟିକେ ମୁଁ ଆସିଥିଲି ବିଲ ଆଡ଼େ ଦେଖିବାକୁ, ଷଣ୍ଢ ଖାଇଯାଉଛନ୍ତି ବୋଲି। ତ ମୁଁ ଆସିଥିଲି ବିଲ ଆଡ଼େ ଦେଖିବାକୁ। ତ ଏବେ ଗୋଟେ କଥା ମୁଁ ଅନୁତାପ ନିଜେ କରୁଛି କି ଯେଉଁମାନେ ମୋତେ ଇଗ୍ନୋର କରୁଥିଲେ, ଯେଉଁମାନେ ମୋତେ ଅନଫଲୋ କରିକି ଯାଇଥିଲେ, ସେମାନେ ଏବେ କଂଗ୍ରାଚୁଲେସନ୍ସ ଜଣାଇବା ଲାଗି ମାନେ ମେସେଜ କରୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି। କାହିଁକି ନା ସେମାନେ ଜାଣି ସାରିଲେଣି ମୋର ଫେସବୁକ୍ରେ ଗ୍ରୋଥ୍ ହେଉଛି, ତ ସେଥିପାଇଁ ସେମାନେ କଂଗ୍ରାଚୁଲେସନ୍ସ ଏବେ ଜଣାଉଛନ୍ତି। ତ ଆପଣମାନେ ବି ନିହାତି କାମ କରନ୍ତୁ। ଯେଉଁମାନେ ଆପଣଙ୍କୁ ଇଗ୍ନୋର କରି ଯାଇଛନ୍ତି, ସେମାନେ ନିହାତି ଆପଣଙ୍କ ଆଇଡ଼ିକି ଫେରିବେ। ତ ଆପଣମାନେ କଠିନରୁ କଠିନ ପରିଶ୍ରମ କରନ୍ତୁ, ଫେସବୁକ୍ରେ ସବୁବେଳେ କାମ କରି ଚାଲନ୍ତୁ, ନିହାତି ଆପଣଙ୍କର ସକ୍ସେସ୍ ମିଳିବ। ଆପଣମାନେ ବି ପଇସା କମେଇ ପାରିବେ। ତ ଆପଣଙ୍କର ବି ଟ୍ୟାଲେଣ୍ଟ ଅଛି, ଆପଣ ବି ନିଜେ ମୁହଁ ଦେଖେଇକିରି, କେବଳ ମୁହଁ ଦେଖେଇକିରି କଥା କହିକିରି ପଇସା ଆଣିପାରିବେ। ତ ଆପଣମାନେ ବି ସବୁବେଳେ କାମ କରନ୍ତୁ, ଫେସବୁକ୍ରେ ଜଡ଼ିତ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଲାଇଭ୍ରେ କମେଣ୍ଟ କରୁଛନ୍ତି କି ଫଟୋରେ କମେଣ୍ଟ କରୁଛନ୍ତି, ସେମାନଙ୍କୁ କମେଣ୍ଟର ରିଆକ୍ସନ୍ ଦିଅନ୍ତୁ ଆଉ ସେମାନଙ୍କ କମେଣ୍ଟର ରିପ୍ଲାଏ ଦିଅନ୍ତୁ। ନିହାତି ଦେଖିବେ ଆପଣମାନଙ୍କର ନିହାତି ଗୋଟେ ଲେଖା ଫଲୋଅର୍ସ ବଢ଼ିବ, 5ଟା ଲେଖା ଫଲୋଅର୍ସ ବଢ଼ିବ। ଆଉ ପ୍ରସାଦ ଭାଇ ଯେଉଁଟା କହିଥିଲେ କି ଗଦା ଗଦା ଫଲୋଅର୍ସ, ସେଇଟା ନିହାତି ଆପଣଙ୍କର ସକ୍ସେସ୍ ହେବ। ଗଦା ଗଦାଟା କିଛି ଖରାପ କଥା ନୁହେଁ। ଯେଉଁଟା ବି ପ୍ରସାଦ ଭାଇ କହିଛନ୍ତି କି ଗଦା ଗଦା ଫଲୋଅର୍ସ ଆପଣମାନଙ୍କର ହେବ, ନିହାତି ଆପଣମାନେ ସକ୍ସେସ୍ ପାଇବେ। ଯେକୌଣସି ବଡ଼ ବଡ଼ ୟୁଜର୍ସ କହୁଛନ୍ତି, ରମେଶ ଭାଇ ହୁଅନ୍ତୁ, ମାନେ ପ୍ରସାଦ ଭାଇ ହୁଅନ୍ତୁ କି ଅଲଗା ଯିଏ ସବୁ ହୁଅନ୍ତୁ, ଯେଉଁମାନେ ବି କହିଛନ୍ତି, ନିହାତି ଜଡ଼ିତ ରହିଲେ, କାମ କଲେ ଆପଣଙ୍କର ଫଲୋଅର୍ସ ବଢ଼ିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।